हेलो गाइस, वेलकम बैक टू माय चैनल। सो देखुवे मुझे रेडी जाइए। सो आज गोटे बहुत बढ़िया जगह जी बुलाई। सो चलते जी। सो जीपाई आम ओला बाइक बुकिंग करदे। सो आम जो जगह को जाऊँ आम हॉस्टल 3 या 4 किलोमीटर हम। सो आम जितेबले भी आखपाख जगह बुलाई जाऊँ सो ओला बाइक बुकिंग करदेव, बिकज ओला बाइक रे कम टाँचा भी नहीं और आमको जल्दी भी पहुँचे दिए आराम से। तो आखपाख जगह जावाई हेले ओला बाइक सब बेस्ट। तो मत तो सब बेस्ट लगुच बाकी जो मान को जो थे सुविधा से जी। सो चलते जी। सो मु पखापाखी पहुँची गली। सो आम ये आसीच अंडर व्टर एक्जिबिशन बुलाई जोटा कि हूँ आरके बीच पाखे। तो ये पूरा जगह हूँ आरके बीच रो एरिया। तो ये पचपटे देखु बीच देखा जापटे एक्जिबिशन। सो मुझे आसिकी 10 मिनिट ये वेट कली पूर्णिमापी आवी सी आसब जिते मुझे डरईदेवी, बट उल्टा ही है सी आसिक मत डरदेला और से हसुची। सो चलते जावा अंडर व्टर एक्जिबिशन। तो आम गेट एंट्री कलु आ पचपटे देखिपे आरके बीच सेटा पूरा वाटर देखा जा पचपटे। आठ पस सर आमको लगला ये ही सैड्रे कौटी हो बट ना आगे दूर आग को चलिया को पड़ा पखापाखि 500 मीटर खंडे हम ये सैड्रे ब्लू ब्लू देखा जाटा बट टे बुलाई पड़ो। सो आम चल चल जाऊ। सो ये आम पहुँची जापटे सब आड़े देखु पार्किंग अच्छे। सो देखिपे लेफ्ट साइड रे पोस्टर लगी अंडर व्टर आपटे साइड रे देखो तो पार्किंग अच्छे पूरा कलरफुल मस्त देखा जाए। सो पूर्णिमा जाइए टिकेट करने सो दीटा टिकेट नहीं कि आसा 100 100 रुपीज 200। तो चल जाए भर को ए चलते जाने भर को ए देखिपे केड़ी संडे थिला तो बहुत भिड़ ये भिड़ी जमी मत एम फिल है जमी पूरी गला बेल जमी जो लाइन लगि न था पूरा ये भिड़ सेमती ही भिड़ी। सो पूर्णिमा देख ये तार ब्लॉग वीडियो बनाऊँगी आ मु भी मोर ब्लॉग बनाऊँगी। सो पूर्णिमा वीडियो रे कहूँ या को देख ब्लॉग बनाऊँगी मु वीडियो रे कहूँ या को देख ब्लॉग बनाऊ। सो इत्ते भिड़ अच्छे जे से टनल भीतर को अधा अधा लोक को मैंने पठा हो तो धीरे धीरे आम आग को चलुचु आउ ये पोस्टर गुड़ा भी देखापी एत सुंदर देखा जाए छोट पिला आसले तो से खुशी ही पगल हो जाती। सो ये गोटे फनी जिनस देख।
ଆମେ ଯେତେବେଳେ ଏଇ ସାଇଡ଼୍ରେ ଚାଲି ଚାଲି ଯାଉଥିଲୁ, ଏ ଭିତରେ ସବୁ ଫଟୋ ଉଠାଇବା ପାଇଁ ଛୋଟ ପିଲା ଥିଲେ, ଯେମିତି ଲାଗୁଥିଲା ସବୁ ଏମାନେ ଗୋଟେ ଗୋଟେ ମଡ଼େଲ ଆଉ ଆମେ ତାଙ୍କୁ ଦେଖିବା ପାଇଁ ଆସିଛୁ। ସେ ଦେଖ ସବୁ ଛୋଟ ଛୁଆ ଫଟୋ ଉଠାଉଛନ୍ତି। ଏତେ ସାରା ଛୋଟ ପିଲା ସେଠି ଫଟୋ ଉଠାଉଥିଲେ ଆଉ ମୋ ଦ୍ୱାରା ରହିହେଲାନି। ମୁଁ ବି କହିଲି ମୁଁ ବି ଫଟୋ ଉଠାଇବି, ଯାଉଛି ମୁଁ କାଇଁ ବାକି ରହିଯିବି। ମୁଁ ଏଇଠି ଗଲି ଫଟୋ ଉଠାଇଲି, ଆଉ ୟାକୁ ଦେଖ ଇଏ ପୋଜ୍ କେତେ ବଢ଼ିଆ ଦେଉଛି ଛୁଆ ଛୁଆଟା। ତାପରେ ସମସ୍ତେ ଅନେଇଲାଠୁ ମୋତେ ଲାଜ ଲାଗିଲା, ମୁଁ ପଳେଇ ଆସିଲି। ଏତେ ଭିଡ଼ ଥିଲା ଯେ ଆମକୁ ବହୁତ ଟାଇମ୍ ଯାଇ ଧୀରେ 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 ଏମିତି ଚାଲିକି ଆଗକୁ ଯିବାକୁ ପଡ଼ିଲା। ଆଉ ଆମେ ଭାବିଲୁ ଆଜି ଭୁଲ କରିଦେଲୁ, ସଣ୍ଡେରେ ଆସିକି ବହୁତ ଭିଡ଼ ଥିଲା, ତ ଫାଇନାଲି ଆମେ ଭିତରକୁ ପଶିଲୁ। ସୋ ଷ୍ଟାର୍ଟିଂରେ ଯେତେବେଳେ ଆମେ ପଶିଲୁ, ଚାରିପଟେ ଏମିତି ଷ୍ଟାର ଷ୍ଟାର ଲାଇଟ୍ ସବୁ ଲାଗିଥିଲା, ଆଉ ଟିକେ ଟିକେ ଅନ୍ଧାର ଥିଲା। ଷ୍ଟାର୍ଟିଂରେ ଭଲ ଲାଗିଲା, ବହୁତ ସାରା ଛୋଟ ଛୋଟ ପିଲାଙ୍କୁ ବି ନେଇଥିଲେ, ବହୁତ ହିଁ ଛୋଟ ଛୋଟ ପିଲା। ଏତେ ଛୋଟ ପିଲାଙ୍କୁ ତ ଏତେ ଭିଡ଼ରେ ନେବା କଥା ହିଁ ନୁହଁ। ତ ଷ୍ଟାର୍ଟିଂରେ ଆମେ ଯେତେବେଳେ ଭିତରକୁ ବସିଲୁ ଠିକ୍ଠାକ୍ ଲାଗିଲା, ତ ଆମେ ଜାଣିପାରୁନଥିଲୁ ଆକ୍ଚୁଆଲି ଅଛି କ'ଣ ଏହା ଭିତରେ, ଆଉ ଏତେ ଭିଡ଼ କ'ଣ ପାଇଁ ଅଛି। ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏମିତିକି ଆଗକୁ ଗଲା ପରେ ଆମେ ସାଇଡ଼୍ରେ ଏମିତି ଛୋଟ ଛୋଟ ମାଛ ଥିଲେ, ପୂର୍ଣ୍ଣିମା ଆଉ ମୁଁ ଅନାଅନି ହେଲୁ, ଆଉ କହିଲୁ ଏଇ ଛୋଟ ଛୋଟ ମାଛ ଦେଖିବା ପାଇଁ ଆମେ 100 ଟଙ୍କା ଦେଇକି ଆସିଛୁ ଭିତରକୁ। ସୋ ଦେଖନ୍ତୁ ମାଛ ଛୋଟ ଛୋଟ, ସୋ ଦୁଇପଟ ସାଇଡ଼୍ରେ ଏମିତି ମାଛ ମାନେ ଅଛନ୍ତି, ସବୁ ଡିଫରେଣ୍ଟ ଡିଫରେଣ୍ଟ ମାଛ। ମୋତେ ତ ପୁରା ଲାଗିଲା ଯେମିତି ନନ୍ଦନକାନକୁ ଆସିଛି ମାଛ ଦେଖିବା ପାଇଁ। ଏଇ ଛୋଟ ଛୋଟ ମାଛ ଦେଖିବା ପାଇଁ ଏତେ ଭିଡ଼। ସୋ ଆମେ ଆଗକୁ ବଢ଼ି ଚାଲିଲୁ, ଆମକୁ ଲାଗିଲା କିଛି ନୂଆ ଜିନିଷ ଦେଖିବାକୁ ମିଳିବ ଆଗକୁ, ବଟ୍ ସେମିତି କିଛି ହେଇନଥିଲା, ସେଇ ସେମ୍ ଜିନିଷ ହିଁ ମାଛ ହିଁ ଥିଲା। ଆଉ ଭିତରେ ବହୁତ ବଡ଼ ରାସ୍ତା ଥିଲା, ପାଖାପାଖି 30 ଘଣ୍ଟା 45 ମିନିଟ୍ ଲାଗିଗଲା ଆମକୁ ବାହାରିବା ପାଇଁ। ଆମକୁ ଲାଗିଲା 15-20 ମିନିଟ୍ ଭିତରେ ବୋଧେ ବାହାରିଯିବୁ, ପଶିବୁ, ବାହାରିବୁ। ସବୁ ଲୋକମାନେ ପୁରା ପିଚି ଅଛନ୍ତି ଏତେ ଭିଡ଼ରେ ଫଟୋ ସେଲ୍ଫି ଉଠାଇବା ପାଇଁ। କିଛି ଟାଇମ୍ ପରେ ଏତେ ଭିଡ଼ ହେଲା, ଏତେ ଭିଡ଼ ବିଲିଭ୍ କରିପାରିବେନି, ଏତେ ଭିଡ଼ ଯେ ମାନେ ପବନ ଟିକେ ପଶିବା ପାଇଁ ବି ଜାଗା ନଥିବ ଏତେ ଭିଡ଼। ଆଉ ସେଥିରେ ପୁଣି ଏତେ ଛୋଟ ଛୋଟ ଛୁଆମାନଙ୍କୁ ଆଣିଛନ୍ତି, ସବୁ କାନ୍ଦୁଥିଲେ ଏତେ ଭିଡ଼ରେ ଗରମରେ। ମୁଁ ତ ଭାବିନଥିଲି ଏମିତି ଭିଡ଼ ହେବ ବୋଲି, ଜାଣିଥିଲେ ମୁଁ କେବେ ବି ଆସିନଥାନ୍ତି। ମୋ ଦିମାଗ ଖରାପ ହେଲା, ମୁଁ କେମିତି ବାହାରିବୁ ଆମେ ଏଇଠୁ, ଆମେ ନା ବ୍ୟାକ୍କୁ ଯାଇପାରୁଛୁ ନା ବାହାରି ପାରୁଛୁ, ପୁରା ମଝିରେ ଆମେ 2 ଜଣ ପୁରା ଫସି ଯାଇଥିଲୁ। ଆଉ ଆମେ ଯେଉଁଠୁ ଏଣ୍ଟ୍ରି କଲୁ ସେଇଠୁ ସେ ଲୋକମାନେ କ'ଣ କରୁଛନ୍ତି ନା, ଏଇ ଯେତିକି ପଶୁଛନ୍ତି ଲୋକମାନେ ଭିତରେ, ସେମାନେ ନ ବାହାରିଲା ପୂର୍ବରୁ ହିଁ ସେଇ ଏଣ୍ଟ୍ରିରେ ଆହୁରି ପୁଳାଏ ଲୋକଙ୍କୁ ପଶାଇ ଦେଉଛନ୍ତି, ତ ଡବଲ ଭିଡ଼ ହେଇଯାଉଛି। ଦେଖନ୍ତୁ କେମିତି ଭିଡ଼ ହେଇଛି।
ମୁଁ ତ ମାନେ ଅଧାରେ ମୋ ନିଶ୍ୱାସ ନେଇପାରିଲିନି, ଏତେ ଜୋରସେ ମୋତେ ମାନେ ମୁଣ୍ଡ କ'ଣ ହେଲା। ମୁଁ ଭାବିଲି ଏଇଠି ମୁଁ ଆଜି ମରିଯିବି, ଆଉ ପେପରରେ କାଲି ବାହାରିବ ଦୁଇ ଜଣ ଝିଅ ବୁଲିବା ପାଇଁ ଆସିଥିଲେ, ଜଣ ଫଟୋ ହେଇଗଲା। ସେଠି ଏମିତି ଲାଗୁଥିଲା, ବିଶ୍ୱାସ କରିବେନି, ଏବେ ବି ମୋତେ ମନେ ପଡ଼ିଯାଉଛି, ଏମିତି ଭିଡ଼ ଥିଲା, ମୋତେ ଅଣନିଶ୍ୱାସ ଖାଲି ଲାଗୁଥିଲା। ପୂର୍ଣ୍ଣିମା ତ ଡରି ଯାଇଥିଲା, ମୋତେ କ'ଣ କରିବ ବୋଲି ସିଏ ଡରି ଯାଇଥିଲା ମୋତେ ଦେଖିକି। ମୁଁ ଯେମିତି କହୁଥିଲି, କାରଣ ମୁଁ ସତରେ ହିଁ ମୋତେ ଭଲ ଲାଗୁନଥିଲା, ଖାଲି ଭାବୁଥିଲି କେମିତି ଟିକିଏ ଫାଙ୍କା ହେବ, ଆମେ ଆଉ ଦୌଡ଼ିକି ପଳେଇବୁ, ଆ ଭିତରୁ ବାହାରିଯିବୁ। ତ ବହୁତ କଷ୍ଟରେ ଏଇଠୁ ବାହାରିଲୁ, ଆଉ ମୁଁ କେବେ ବି ଏମିତି ଭିଡ଼ ଜାଗାକୁ ଯିବାକୁ ଚାହିଁବିନି, କେବେ ବି ନାହିଁ। ଆଉ ଯାହାର ବି ମାନେ ବ୍ରିଦିଂ ପ୍ରୋବ୍ଲେମ୍ ଥିବ, ନହେଲେ ଶ୍ୱାସ ପ୍ରୋବ୍ଲେମ୍ ଥିବ, କେବେ ବି ଯିବେନି ଭିଡ଼ ଜାଗାକୁ, ପାଗଳ ହେଇଯିବେ ନହେଲେ। ମୋ ସହିତ ଦୁଇ ତିନି ଥର ଏମିତି ହେଇଛି, ମୁଁ ଭିଡ଼ ଜାଗାରେ ନିଶ୍ୱାସ ନେଇପାରୁନଥିଲି। ତ ଏଇଟା ମୋର ଲାଷ୍ଟ, ଆଉ କେବେ ଭିଡ଼ ଜାଗାରେ ମୁଁ ଏମିତି ରହିପାରିବିନି ଜମା। ଆଉ ଏଇଟା ହେଲା ଗୋଟେ ଟନେଲ ଭିତରେ, ଆଉ ଏତେ ଲୋକ ଅଛନ୍ତି ଯେ ମାନେ ଗୁଞ୍ଜି ଗୁଞ୍ଜି ଲୋକ ଅଛନ୍ତି, ମାନେ ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ଲାଷ୍ଟ ଏଇଠି ଆସିଲା ବେଳେ ଏଇଠି ଲାଷ୍ଟ ପାର୍ଟଟା ଏଇଠି ଟିକେ ଫାଙ୍କା ହେଲା, ଆମେ ଆରାମସେ ବାହାରିଲୁ। ଆମେ ଇନଷ୍ଟାଗ୍ରାମରେ ଏଇ ଟନେଲର ଭିଡ଼ିଓ ହିଁ ଦେଖିକି ଆମକୁ ବହୁତ ବଢ଼ିଆ ଲାଗିଥିଲା ଯେ ବଢ଼ିଆ ଜାଗା ହେଇଥିବ, ବଟ୍ ଏଇଠି ଆସିଲା ପରେ ତ ଏମିତି ଭିଡ଼, ତା'ପରେ କୁହନି ଯାହାକୁ ଭିଡ଼ ପସନ୍ଦ ନୁହଁ ଏଇ ଜାଗାକୁ କେବେ ବି ଆସିବନି, ନହେଲେ ମଝି ରାସ୍ତାରେ କାନ୍ଦିବେ, ବାହାରି ବି ପାରୁନଥିବେ କି ପଶି ବି ପାରୁନ। ଆମେ ଫାଇନାଲି କ'ଣ କୁହନ୍ତି ଜମଦ୍ୱାର, ମୋ ପାଇଁ ତ ଜମଦ୍ୱାର ହିଁ ଥିଲା, ଜମଦ୍ୱାରରୁ ବାହାରିଲୁ। ତ ବାହାରିଲା ପରେ ଆମେ ଦେଖିଲୁ କିଛି ନୂଆ ଜିନିଷ, ଏଇଠି କିଛି ମେଳା ହିଁ ଚାଲିଛି, ଆମେ ଜାଣି ହିଁ ନଥିଲୁ ଏଇଠି ମେଳା ବି ଚାଲିଛି ବୋଲି। ତ ଆମକୁ ଯେମିତି ଲାଗିଲା କ'ଣ ଗୋଟେ ନୂଆ ଜିନିଷ ହେଇଗଲା ପରି, ନହେଲେ ସେ ଟନେଲ ଭିତରୁ ବାହାରିଲୁ ଆଉ ମେଳାରେ ବାହାରିଗଲୁ, ଆମେ ଜାଣିପାରିଲୁନି ଏଇଠି କ'ଣ ବହୁତ ବଡ଼ ମେଳା କ'ଣ ହେଉଥିଲା। ସୋ ଆମେ ସେ ଟନେଲ ଭିତରୁ ବାହାରିକି ମେଳା ପାଖେ ପହଞ୍ଚିଗଲୁ, ତା'ପରେ ଏଠି ଦେଖିଲୁ କେଉଁ ଗୋଟେ ରାସ୍ତା ବାହାରିବା ପାଇଁ। ସୋ ଯେହେତୁ ମେଳା ଅଛି, ଟିକେ ଆମେ ଜିନିଷ ଦେଖି ଦେଉଛୁ କ'ଣ କ'ଣ ଅଛି। ତ ଆମେ ଏଇଠୁ ଦୁଇ ତିନିଟା ଜିନିଷ ଛୋଟ ଛୋଟ କିଣିଲୁ। ତ ଚାଲନ୍ତୁ ମେଳା ଦେଖାଉଛି କେତେ ବଡ଼ ମେଳା। ସୋ ଏଇଠି ଯେଉଁ ହେଉଥିଲା ଏକ୍ଜିବିସନ୍ ଆଉ ମେଳା, ଏମାନଙ୍କ ପାଇଁ ବହୁତ ଲାଭ, ସବୁ ଯେତିକି ଏକ୍ଜିବିସନ୍ ପାଇଁ ସବୁ ଆସୁଥିବେ, ମେଳାରେ ବାହାରୁଥିବେ, ଆଉ ସବୁ ବୁଲିକି ଯାଉଥିବେ, କିଣାକିଣି କରିକି ଯାଉଥିବେ, ବଢ଼ିଆ। ବାକି ଆମେ ଭାବି ବି ନଥିଲୁ ଏମିତି କିଛି ମେଳା ହେଉଛି ବୋଲି। ସୋ ଆସି ତ ଯାଇଛୁ, ସୋ ଟିକେ ବୁଲିକି ପଳେଇବା। ସୋ ମେଳା ବହୁତ ହିଁ ବଡ଼ ଥିଲା, ଆଉ ବହୁତ ସାରା ଜିନିଷ ଆସିଥିଲା, ଏ ଟୁ ଜେଡ୍ ଜିନିଷ ଆସିଥିଲା, ଆଉ ପ୍ରାଇସ୍ ବି ସବୁ ଠିକ୍ଠାକ୍ ଥିଲା। ସୋ ଆମେ ଯଦି ଜାଣିଥାନ୍ତୁ ଏତେ ବଡ଼ ମେଳା ଅଛି, ମେଳା ହିଁ ବୁଲିକି ଯାଇଥାନ୍ତୁ, ଏତେ ଟାଇମ୍ ୱେଷ୍ଟ କରିନଥାନ୍ତୁ ସେ ଟନେଲ ଭିତରେ ଏତେ ଗରମରେ ଏତେ ଭିଡ଼ରେ। ସୋ ଦେଖନ୍ତୁ କେତେ ସାରା ଜିନିଷ ଆସିଛି।
ସେଇ ମେଳାକୁ ଦେଖିକି ମୋତେ ତ ତୋଷାଳି ମେଳା କଥା ମନେ ପଡ଼ିଗଲା। ଯେତିକି ସବୁ ଜିନିଷ ଆସିଥିଲା ସବୁ ସେମିତି ତୋଷାଳି ମେଳାରେ ଯେମିତି ସବୁ ଜିନିଷ ଆସେ ସେମିତି ହିଁ ଆସିଥିଲା। ସୋ ଆମେ ମେଳା ପ୍ରାୟ ବୁଲି ସାରିଲୁ, ଏବେ ମେଳାରୁ ଆମେ ବାହାରୁଛୁ। ମେଳାରୁ ପୁଣି ବାହାରିବୁ, ମେଳା ପରେ ଆଉ ଗୋଟେ ମେଳା ଅଛି, ସବୁ ଗେମ୍ ଜୋନ୍ ସବୁ ମାନେ ସବୁ ଗେମ୍ ଖେଳୁଛନ୍ତି ଯିଏ ଯେଉଁଠି, ଆଉ ବଢ଼ିଆ ବଢ଼ିଆ ସବୁ ଗେମ୍ ଆସିଥିଲା। ଆମେ ଗୋଟେରୁ ବାହାରିଲେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଉଛୁ, ମୋତେ ତ ଭୁଲ ଭୁଲେଇବା ପରି ଲାଗିଲା। ଗୋଟେ ଜାଗାରୁ ବାହାରିଲେ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗାରୁ ବାହାରିଲେ ଆଉ ଗୋଟେ ଜାଗା। ଫାଷ୍ଟ ଆମେ ଟନେଲରେ ବାହାରିଲୁ, ମେଳା ମେଳାରୁ ବାହାରିଲୁ, ଏବେ ଏଇଠି ଖାଲି ଗେମ୍ ଜୋନ୍ ସବୁ ଅଛି, ଯିଏ ଯୁଆଡ଼େ ଗେମ୍ ଖେଳୁଛି, ଆଉ ସବୁ ଖାଇବା ଷ୍ଟଲ୍ ଅଛି। ସବୁ ବହୁତ ହି ଭଲ ଥିଲା, କାହିଁକି ଆମେ ଜାଣିପାରିଲୁ ଏଇଠି, ନହେଲେ ଆମେ ଆଗ ଆସିକି ବୁଲିଥାନ୍ତୁ। ଏଇଠି ଯେଉଁ ଦେଖାଯାଉଛି ସୋ ୱାଇଲ୍ଡ, ଆମର ଏଇଠି ଇଚ୍ଛା ଥିଲା ଯିବା ପାଇଁ। ଏଇଠି କ'ଣ ହେଉଛି ନା, ଗୀତ ବାଜୁଛି ଆଉ ସବୁ ପାଣି ଉପରୁ ବର୍ଷା ପାଣି ପଡ଼ୁଛି, ବରଫ ପାଣି ପଡ଼ୁଛି, ଖାଲି ଡ୍ୟାନ୍ସ କରିବ ଏନ୍ଜୟ କରିବ, ବଟ୍ ଓନ୍ଲି 15 ମିନିଟ୍ ପାଇଁ ସେଇଠି। ଏଇଠି ବଢ଼ିଆ ବଢ଼ିଆ ଫ୍ଲାୱାର ବିକ୍ରି ହେଉଥିଲା, ଏଇଠି ବିକ୍ରି କମ୍ ହେଉଥିଲା, ଫଟୋ ସୁଟ୍ ଜ୍ୟାଦା ହିଁ ହେଉଥିଲା, ମାନେ ଅଧିକ ହେଉଥିଲା। ଯିଏ ଆସୁଥିଲା ଏଇଠି ଫଟୋ ଉଠାଉଥିଲେ, ମୁଁ ବି ଫଟୋ ଉଠେଇଛି, ଏଇଠି ଫଟୋ ଉଠେଇଛି ବି, ଉଠେଇ ଦେଇଛି ବି ଲୋକମାନଙ୍କର। ସେଇ ଅଙ୍କଲ ଆଣ୍ଟି ମୋତେ କହିଲେ ଆମର ଗୋଟେ ଫଟୋ ଉଠେଇବେ, ଦୁଇ ଜଣଙ୍କ ଫଟୋ ଉଠେଇକି ମୋତେ ସବୁ ବହୁତ ଖୁସି ଲାଗିଲା। ଯେତେବେଳେ ମୁଁ ତାଙ୍କୁ ଫଟୋ ଦେଖେଇଲି, ସେ ଯେଉଁ ସ୍ମାଇଲ୍ କଲେ, ସେଇଟା ହିଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଦେଖିଲେ ଅଙ୍କଲ ଆଣ୍ଟି କେତେ ଖୁସି ହେଇଗଲେ, ଫଟୋ ଦେଖିକି କହିଲେ ବଢ଼ିଆ ଉଠେଇଛି ବୋଲି। ସୋ ମୁଁ ଗୋଟେ ବଢ଼ିଆ ଫଟୋଗ୍ରାଫର, ତୋ ଏବେ ମୋ ଟାଇମ୍ ଫଟୋ ଉଠେଇବା ପାଇଁ। ପୂର୍ଣ୍ଣିମା ଏଇଟା ମୋର ଫଟୋ ଉଠେଇ ଦେଇଛି, ସୋ ଏଇଟା କିଛି ଫିକ୍ସ ଏଠିକାର। ସୋ ଏଇଟା ଦେଖ, ରାମଦୋଳି, ବଡ଼ ରାମଦୋଳି। ପୂର୍ଣ୍ଣିମାର ଇଚ୍ଛା ଥିଲା ସବୁଥିରେ ବସିବା ପାଇଁ, କିନ୍ତୁ ତାକୁ ଗୋଟେ ପାର୍ଟନର ଦରକାର, ଆଉ ମୁଁ ତ କେବେ ବି ବସିବିନି କାରଣ ମୋତେ ପ୍ରୋବ୍ଲେମ୍ ଅଛି, ବସିଲେ ମୁଁ ଆଉ ଏଇଠୁ ଚାଲିପାରିବିନି। ତ ତା'ର କିନ୍ତୁ ବହୁତ ଇଚ୍ଛା ଥିଲା ବସିବା ପାଇଁ, କେଉଁଠି ବି ବସିପାରିଲୁନି କାରଣ ସେ ଏକା ବସିବନି ଜମା। ସେ କହିଲା ମୋତେ ଆଉ କିଏ ଦରକାର ବସିବା ପାଇଁ, ମୁଁ ଏକା କ'ଣ ଭଲ ଲାଗିବ। ସବୁ ବଢ଼ିଆ ବଢ଼ିଆ ଜିନିଷ ଆସିଥିଲା, ଏମିତି ତ ଭୁବନେଶ୍ୱର ଆସେନି ସବୁ। ଏଇଟା ଗୋଟେ ନୂଆ ଜିନିଷଟା କ'ଣ, ବହୁତ ହି ମାନେ ଡେଞ୍ଜର ଥିଲା ଏଇଟା, ଯେମିତି ଉପର ତଳ ଫାଷ୍ଟ ତ ନର୍ମାଲ ଏମିତି ଗୋଲ ଗୋଲ ବୁଲିଲା, ତା'ପରେ ଯେଉଁ ଉପର ତଳ ଧଡ଼ଧାଡ଼ ଧଡ଼ଧାଡ଼ ହେଲା, ଯେମିତି ମୁଁ ଦେଖିକି ମୋ ମୁଣ୍ଡ କଣେଇଗଲା, ଆଉ ଯିଏ ବସିଥିବ ସେ କେମିତି ବସିଥିବ ଭଗବାନ ଜାଣନ୍ତି।
ସବୁ ଚିଲଉଥିଲେ ସେଇଠି ବସିକି। ପୂର୍ଣ୍ଣିମା କହୁଥିଲା କାଶ ମୁଁ ଏଇଠୁ ବସିଥାନ୍ତି। ମୁଁ କହିଲି ଯା ତୁ ଏକା ବସିବୁ। କହିଲା ନା ମୁଁ ତୋ ସହିତ ବସିବି। ମୁଁ କହିଲି ତାହେଲେ ଭୁଲି ଯାଉ, କେବେ ବସିପାରିବୁନି ମୋ ସହିତ ତ, କାରଣ ମୁଁ କେବେ ବସିବିନି। ଏଇଠି ବସିବାଠୁ ଭଲ ମୁଁ ତ ମରିବା ପସନ୍ଦ କରିବି। ଦେଖ କେମିତି ଉପରତଳ ଉପରତଳ କେମିତି ହେଉଛି। ସେଇଟା ଏଣ୍ଡିଂ ପଟର କିଛି ଜିନିଷ ବିକ୍ରି ହେଉଥିଲା, ଘର ସାମାନ ସବୁ, ୟା ପରେ ଆଉ କିଛି ନଥିଲା। ସୋ ଆମେ ଫାଇନାଲି ମେଳା ବୁଲିକି, ଏକ୍ଜିବିସନ୍ ବୁଲିକି, ସବୁ ବୁଲିକି ଫାଇନାଲି ଏବେ ବାହାରୁଛୁ ଆମେ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର୍, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ମୋର ନେକ୍ସଟ୍ ବ୍ଲଗ୍ରେ। ବାଏ।